ନିଜର ମାନବିକତା ଦେଖାଇଛନ୍ତି ଆବ୍ରାହମ ଗମାଙ୍ଗ। ଏପରି ଦୃଶ୍ୟଟି ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ସାବିତ୍ରୀ ବେହେରାଙ୍କ ପରିବାରର ସହାୟତା ପ୍ରଦାନ କଲେ ପୂର୍ବତନ ଗଜପତି ଆଦିବାସୀ ସଭାପତି ଆବ୍ରାହମ ଗମାଙ୍ଗ। ଚାଉଳ ଟଙ୍କା ପ୍ରଦାନ କରି ନିଜର ମହନତା ଦେଖାଇଲେ ଗଜପତି ଜିଲ୍ଲାର ପୂର୍ବତନ ଜିଲ୍ଲା ଆଦିବାସୀ ସଭାପତି ଆବ୍ରାହମ ଗମାଙ୍ଗ। ଗତ ମାର୍ଚ୍ଚ ମାସ 31 ତାରିଖ ରବିବାର ଦିନ ଗଜପତି ଜିଲ୍ଲା ମୋହନା ବ୍ଲକ ଚୁଡଙ୍ଗପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ମାତ୍ର 100 ମିଟର ଦୂରତା ସାବିତ୍ରୀ ବେହେରା ନାମକ ମହିଳାଙ୍କ ଘରେ ସକାଳେ ସକାଳେ ଘରେ ପୋଡ଼ି ହୋଇ ଘରର ସମସ୍ତ ଆସବାବପତ୍ର ସୁନା ଗହଣା ଲକ୍ଷାଧିକ ଟଙ୍କା ଜଳି ପୋଡ଼ି ନଷ୍ଟ ହୋଇଥିଲା। କ୍ଷୟକ୍ଷତି ଖବର ଶୁଣି ଗମାଙ୍ଗ ସାବିତ୍ରୀଙ୍କ ପରିବାରକୁ ଯାଇ ପହଞ୍ଚିଥିଲେ। ସାବିତ୍ରୀଙ୍କ କ୍ରନ୍ଦନ ଲୋତକ ଝରା ଦେଖି ଅବ୍ରାହମ ଗମାଙ୍ଗ ଏବଂ ଆଦିବାସୀ ମହାସଚିବ ଥିଓଫିଲ ଗମାଙ୍ଗ ଦୁହେଁ ଆଜି ସକାଳେ 7ଟା ସମୟରେ ସାବିତ୍ରୀଙ୍କୁ ଭେଟି ଚାଉଳ ଟଙ୍କା ଦେଇ ନିଜର ମାନବିକତା ଦେଖାଇଛନ୍ତି। ଏପରି ନିଜର ପାରିଶ୍ରମିକ ଆୟରୁ ଅନ୍ୟର ଦୁଃଖ କଷ୍ଟ ଦେଖି ପ୍ରଦାନ କରି ମାନବିକତା ଦେଖାଇଥିବାରୁ ଚୁଡଙ୍ଗପୁର ହାଟ ବଜାର ସାହି ଲୋକେ ଏବଂ ବିଭିନ୍ନ ଅଞ୍ଚଳରୁ ହାଟ ବଜାରକୁ ଆସିଥିବା ବ୍ୟବସାୟୀ ବୃନ୍ଦଙ୍କଠାରୁ ପ୍ରଶଂସିତ ହୋଇଛନ୍ତି ଅବ୍ରାହମ ଗମାଙ୍ଗ, ଥିଓଫିଲ ଗମାଙ୍ଗ ଏବଂ ଗଜପତି ଆଦିବାସୀ ନେତୃବୃନ୍ଦ। ମୁଁ ଥିଓଫିଲ ଗମାଙ୍ଗ ଆଦିବାସୀ ମହାସଂଘ ଗଜପତିର ମହାସଚିବ। ମୋ ସଂଘରେ ଅଛନ୍ତି ଆଦିବାସୀ ମହାସଂଘର ପୂର୍ବତନ ସଭାପତି ଆବ୍ରାହମ ଗମାଙ୍ଗ। ଆମେ ଗତକାଲି ଆଦିବାସୀ ମହାସଂଘର ଗୋଟେ କାର୍ଯ୍ୟକ୍ରମ ଅଞ୍ଚଳରେ ଥିଲା। ଆମେ ଯେତେବେଳେ କାର୍ଯ୍ୟକ୍ରମ ସାରିକି ରାସ୍ତାରେ ଦେଇକି ଯାଇଥିଲୁ ଯେ ବର୍ତ୍ତମାନ ଆମେ ଚଡ଼ଙ୍ଗପୁର ହାଟପଦା ସାହିରେ ଅଛୁ। ଏଠି ଆମ୍ବ ଗଛ ମୂଳରେ ଗୋଟେ ମା ଅସହାୟ ଅବସ୍ଥାରେ ବସି ରହିଥିବା ଆମେ ଦେଖିଲୁ। ତ ମାଆଙ୍କୁ ଯେତେବେଳେ ପଚାରିଲୁ ଯେ ଜାଣିବାକୁ ପାଇଲୁ ଗତ 31 ତାରିଖରେ ଯେଉଁ କରେଣ୍ଟର ସର୍ଟ ସର୍କିଟ୍ ଯୋଗୁଁ ଯେଉଁ ଘଟଣା ଘଟିଲା, ଅଭାବନୀୟ ଘଟଣା ଘଟିଲା, ଘର ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆପଣ ବର୍ତ୍ତମାନ ଦେଖିପାରୁଥିବେ ଭିଜୁଆଲରେ। ତ ତତ୍ସମ୍ବନ୍ଧରେ ଆମେ ଯେତେବେଳେ ମାଆଙ୍କୁ ପଚାରିଲୁ ଯେ ସରକାରଙ୍କର ସହାୟତା କ'ଣ ମିଳିଛି କି ସରକାରଙ୍କ ସାହାଯ୍ୟ, ମାଆ କହିଲେ ଯେ ପାଲ ଆଉ 3 ଦିନର ଖାଦ୍ୟ ଛାଡ଼ିକିରି ଆମକୁ କିଛି ଦିଆଯାଇନାହିଁ। କିନ୍ତୁ ସବୁଠାରୁ ବିଡ଼ମ୍ବନା ବିଷୟ ଯେ ସରକାର ଯେଉଁ ସାଙ୍ଗେ ସାଙ୍ଗେ ଯେଉଁ ସାହାଯ୍ୟ ସହଯୋଗ ରହିଛି ରେଡ୍ କ୍ରସ୍ ତରଫରୁ, ବ୍ଲକ ତରଫରୁ, ତାପରେ ଆହୁରି ଆମର ଯେଉଁ ଅଛି ଯେଉଁ ରେଡ୍ କ୍ରସ୍ର ଦୁର୍ବ୍ୟାକର ଯେଉଁ ତତ୍କାଳୀନ ସହାୟତା ଗୁଡ଼ିକ ଅଛି, ସରକାର ସବୁ ବ୍ୟବସ୍ଥା ଅଛି। କିନ୍ତୁ ଏ ପର୍ଯ୍ୟନ୍ତ ସରକାର ଯଦିଓ ବିକାଶର ନିୟମ ବାଡ଼ଉଛନ୍ତି, ସରକାର ସଦାବେଳେ କହୁଛନ୍ତି ମୁଁ ଲୋକଙ୍କର ସଙ୍ଗରେ ଅଛି। ଆପଣ ଯେଉଁ ଚଡ଼ଙ୍ଗପୁର ହାଟପଦା ସାହିର ଯେଉଁ ମାଆଙ୍କ ଘର ଯେଉଁ ପୋଡ଼ିଛି ସେ ଘଟଣା ସମ୍ବନ୍ଧରେ ଯେତେବେଳେ ଆକଳନ କରିବେ ସେହି ସମୟରେ ଆପଣ ଜାଣିପାରିବେ ପ୍ରକୃତରେ ସରକାର ଲୋକଙ୍କର ପାଖରେ ପହଞ୍ଚିବା ପାଇଁ କେତେ ତତ୍ପରତା ଅଛି। ମା ବର୍ତ୍ତମାନ କହୁଥିଲେ ଯେ ପାଲ ଏବଂ 3 ଦିନର ଖାଦ୍ୟ ବ୍ୟତୀତ କିଛି ଦେଇନାହାନ୍ତି। କିନ୍ତୁ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି ଯେ ଏଇଠି ମାନବିକତା ମରିନାହିଁ, ମଣିଷ ପଣିଆ ମରିନାହିଁ। ସରକାର ଯେତେବେଳେ ନିଃସହାୟକୁ ସାହାଯ୍ୟ ପହଞ୍ଚାଇବାରେ ବିଳମ୍ବ କରୁଛି ବା ଦେଇନାହିଁ, ସେହି ସମୟରେ ଅଞ୍ଚଳବାସୀ ସେମାନେ ମାଆଙ୍କର ତାଙ୍କ ପିଲାମାନଙ୍କର ଅବସ୍ଥାକୁ ଦେଖି ତୁରନ୍ତ ସେମାନେ ଲୁଗାପଟା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗର ହସ୍ତ ବଢ଼ାଇଛନ୍ତି ବା ଦେଇଛନ୍ତି। ଆଉ ଏହି ସମୟରେ ବି ମୁଁ ଧନ୍ୟବାଦ ଦେବି ଯେଉଁ ଆଦିବାସୀ ମହାସଂଘର ପୂର୍ବତନ ସଭାପତି ଆବ୍ରାହମ ଗମାଙ୍ଗ। ତାଙ୍କର ଯେଉଁ ଅବସ୍ଥାକୁ ଦେଖି ସେ ଚାଉଳ ଏବଂ 1000 କୋଟି ଟଙ୍କା ମଧ୍ୟ ସେ କିଛି ମାନେ ଯେଉଁ ତାଙ୍କର ଯେହେତୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ଯେଉଁ ଗୋଟେ ଦିନ ପାଇଁ ଚଳିବା ପାଇଁ ସେ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତେଣୁ ଆମେ ଦେଖିଲୁ ଯେ ଅଞ୍ଚଳରେ ମାନବିକତା ମରିନାହିଁ, ମଣିଷ ପଣିଆ ମରିନାହିଁ। କିନ୍ତୁ ଏ ପରିପ୍ରେକ୍ଷୀ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ଯେଉଁ ଘର ପୋଡ଼ିଲେ କୌଣସି ଯଦି ପ୍ରାକୃତିକ ବା କୌଣସି ଆକସ୍ମିକ ଯଦି ଅଘଟଣ ଘଟେ, ଯେଉଁ ସରକାରଙ୍କର ଯେଉଁ MDRF ଯେଉଁ ତରଫରୁ ହେଉ, ରେଡ୍ କ୍ରସ୍ ତରଫରୁ ହେଉ, ବ୍ଲକ ତରଫରୁ ଯେ ସବୁ ସୁବିଧା ସହଯୋଗ ରହିଛି ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ମୁଁ ନିବେଦନ କରୁଛି। ସାର୍ ଆଉ ଗୋଟେ ପ୍ରଶ୍ନ, ଯେଉଁ 31 ତାରିଖରେ ଘର ପୋଡ଼ି ଆରମ୍ଭ ହେଲା ବା ସେ ସମୟରେ ଯେଉଁ ଧମକଳ ବିଭାଗକୁ ଅଞ୍ଚଳବାସୀ ଫୋନ୍ କରୁଥିଲେ, ବିଳମ୍ବରେ ଆସି ପହଞ୍ଚିଥିବା କାରଣ ସମ୍ପର୍କରେ କ'ଣ କହିବେ? ଦମକଳ ବିଭାଗ ଗଜପତି ଜିଲ୍ଲା ବିଶେଷ କରି ମୋହନା ବ୍ଲକରେ ଆମେ ଦମକଳ ନାମଟା ହିଁ ନେବାଟା ଭୁଲ ହେବ। କାହିଁକି ଗତ ଦିନମାନଙ୍କରେ ଯେଉଁ ଅଞ୍ଚଳରେ ଯେଉଁ ଘର ପୋଡ଼ି ଠାରୁ ହେଉ କି ଅନ୍ୟାନ୍ୟ ବିଷୟରେ ହେଉ, ଦମକଳ ଆଜ୍ଞା କେବଳ ଘର ପୋଡ଼ିଲେ ମାନେ ଘର ପୋଡ଼ା ସମୟରେ ହିଁ ମାନେ କ'ଣ ଖୋଜା ହୁଏନି, ବିଭିନ୍ନ ଇଏରେ ଖୋଜା ହୁଏ। କିନ୍ତୁ ମୁଁ ଜାଣିବାରେ ଦମକଳ ବିଭାଗ ବିଶେଷ କରି ମୋହନା ବ୍ଲକର କୌଣସି ତତ୍କାଳୀନ ପଦକ୍ଷେପ ନେବାଟା ମୁଁ ଜାଣିନାହିଁ।
आमे जेतेबेले गतकाली जो आदिवासी महासंघ कर्मकर्ता मानक सहित अंचल कर्मकर्ता मैंने आलोचना करूँ जे 31 तारिख में जदिव दमकल विभाग को जोगाजोग कर बहुत विलंब माने जो आशातीत भाव बहुत विलंब पहुँचला जिते कि माने घर पोड़ी मार तास लिभि जाइला आ दमकल पहुँचा निया भी नाला तेणु यही भाव जदि सेवा दि जाए दमकल विभाग अग्निशम विभाग ताहले आमे आमे किसी कह आम पाखे भाषा नहीं आज्ञा ताको दुख कर लाभ ना ताको गाली कर लाभ ना बसा कर लाभ ना तेणु दमकल विभाग मुझे कहूँ क्या आक्षेप न करी जो भूमिका रही कर्तव्य रही सुचारू रूप निभाई निवेदन करुँच। गजपति जिला मोहना ब्लॉक रु मजेश रहित रिपोर्ट साई सत्य न्यूज।